ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମା ହାଣ୍ଡିଶାଳ ଚ୍ୟାନେଲକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଏବଂ ଖୁସିରେ ଥିବେ। ତେବେ ପଞ୍ଚୁକର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଗକୁ ବଡ଼ ଓଷା ଆସିବାକୁ ଯାଉଛି। ତେବେ ବଡ଼ ଓଷାରେ ବାବା ଧବଳେଶ୍ୱରଙ୍କ ପାଖରେ ଗୋଟିଏ ସ୍ୱତନ୍ତ୍ର ତଥା ଅନନ୍ୟ ଭୋଗ ଲାଗି ହୁଏ, ଯାହାର ନାଁ ହେଉଛି ଗଜମଣ୍ଡା ଏବଂ ତରଣ। ଆଜି ଆସନ୍ତୁ ଆମେ ସେଇ ତରଣଟିକୁ ପ୍ରସ୍ତୁତ କରିବା। ତରଣ ପ୍ରସ୍ତୁତ କରିବା ପାଇଁ ପ୍ରଥମେ 10ରୁ 15ଟି ଗୋଲମରିଚ, 2ଟି ଗୁଜୁରାତି ଏବଂ 2ଟି ତେଜପତ୍ର ନେବା। ଏବେ ହାଫ୍ କପ୍ ଚାଉଳ ଗୁଣ୍ଡ, 1/4 କପ୍ ଗୁଡ଼ ଏବଂ 1/3 କପ୍ ନଡ଼ିଆ କୋରା ନେବା। ସବୁ ଜିନିଷକୁ ଆଗୁଆ ରେଡ଼ି କରି ରଖିବା। ଏବେ କଡ଼େଇରେ 3 କପ୍ ପାଣି ଦେଇ ତାକୁ ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିବା। ପାଣି ଗରମ ହୋଇ ଆସିଲେ ସେଥିରେ ରଖିଥିବା 2ଟି ତେଜପତ୍ର ଏବଂ 1/4 କପ୍ ଗୁଡ଼ ଦେଇ ଭଲ ଭାବରେ ତାକୁ ଗୋଳାଇ ନେବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ପାଣିରେ ଗୁଡ଼ ଭଲ ଭାବରେ ମିଳେଇଗଲା ପରେ ରଖିଥିବା ଚାଉଳ ଗୁଣ୍ଡରେ ଅଧା କପ୍ ପାଣି ଦେଇ ତାକୁ ଭଲ ଭାବରେ ଏକ ଘୋଳ ତିଆରି କରିନେବା। ଏହି ଘୋଳକୁ ଗୁଡ଼ ପାଣିରେ ଧୀରେ ଧୀରେ କରି ମିଶାଇ ନେବା, ଯେପରି କୌଣସି ମୁଣ୍ଡା ନ ରୁହେ। ଚାଉଳ ଗୁଣ୍ଡ ମିଶାଇବା ପରେ ଅନବରତ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବାର ଡର ରହିଥାଏ। ନଡ଼ିଆ କୋରାକୁ ଦେଇ ମିଶାଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ସେଥିରେ ରଖିଥିବା ଗୋଲମରିଚ ଏବଂ ଗୁଜୁରାତିର ଗୁଣ୍ଡକୁ ଦେଇ ଭଲ ଭାବରେ ମିଶାଇ ନେବା। କିଛି ସମୟ ଭଲ ଭାବରେ ଫୁଟିବାକୁ ଛାଡ଼ିବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବେ ଏବଂ ଅଳ୍ପ ପରିମାଣର କର୍ପୂର ଗୁଣ୍ଡ ଦେବେ। କର୍ପୂର ଗୁଣ୍ଡ ତରଣର ସ୍ୱାଦ ବଢ଼ାଇବାରେ ସାହାଯ୍ୟ କରିଥାଏ। ତେବେ ମନେ ରଖନ୍ତୁ, ବେଶୀ ପରିମାଣର କର୍ପୂର ଦେବେ ନାହିଁ, ନହେଲେ ତରଣଟିର ସ୍ୱାଦ ପିତା ହୋଇଯାଇପାରେ। ଅଳ୍ପ ବହଳିଆ ହୋଇଆସିଲେ ଗ୍ୟାସଟିକୁ ବନ୍ଦ କରିଦେବେ ଏବଂ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଭଲ ଭାବରେ ଥଣ୍ଡା ହୋଇସାରିବା ପରେ ତରଣ କେତେ ବହଳିଆ ବା ଗାଢ଼ ହୋଇଯାଇଛି। ପ୍ରସ୍ତୁତ ହୋଇଗଲା ବଡ଼ ଓଷାରେ ତିଆରି ହେଉଥିବା ସେହି ସ୍ୱତନ୍ତ୍ର ଏବଂ ଅନନ୍ୟ ପ୍ରସାଦ ତରଣ ଭୋଗ, ଯାହା ଗଜମଣ୍ଡା ସହ ଖାଇବାକୁ ଅତ୍ୟନ୍ତ ସୁଆଦିଆ ଲାଗିଥାଏ। ଆପଣ ମଧ୍ୟ ବନାନ୍ତୁ ଏବଂ ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେ ନାହିଁ। ଧନ୍ୟବାଦ।